ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ଏହି ଏପ୍ରିଲ ମାସରେ ଭାଗ୍ୟ, ବେପାର, ବାଣିଜ୍ୟ ଓ କ୍ୟାରିୟର କେମିତି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର ଭାଗ୍ୟ, ଭାଗ୍ୟ ଘରେ ଶନି ମହାରାଜଙ୍କର ଅବସ୍ଥିତି ଏବଂ ତା ଛଡ଼ା ଆପଣଙ୍କର ଭାଗ୍ୟାଧିପତି ଯିଏକି ବୃହସ୍ପତି ମହାଗ୍ରହ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ଘରକୁ ଜ୍ୟୋତିଷ ଶାସ୍ତ୍ରରେ ଦୁଷ୍ଟ ଘର ବୋଲି ବିବେଚନା କରାଯାଏ। ବୃହସ୍ପତି ମହାଗ୍ରହଙ୍କର ଦ୍ୱାଦଶରେ ଅବସ୍ଥାନ ଯୋଗୁଁ ଆପଣଙ୍କର ଭାଗ୍ୟ ଏତେଟା ସାଥ ଦେବନି। ଏହା ଛଡ଼ା ଏପ୍ରିଲ 14 ପରେ ଆପଣଙ୍କୁ କିଛି କାଂଶରେ ଭାଗ୍ୟ ସାଥ ଦେବାକୁ ଲାଗିବ, ଯେତେବେଳେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଏପ୍ରିଲ 14ରେ ହେବ, ଆପଣଙ୍କର ଭାଗ୍ୟ ସାଥ ଦେବ। ଏହା ଛଡ଼ା ଭାଗ୍ୟ ଘରେ ଆପଣଙ୍କର ଶନିଙ୍କର ଅବସ୍ଥାନ ଯୋଗୁଁ, ଶନି ମହାଗ୍ରହ ହେଉଛନ୍ତି ଶନି। ଶନି ଶନି ଯେଉଁଠି ଅବସ୍ଥାନ କରନ୍ତି, ସେ ଭାବକୁ ଧୀର କରିଦେଇଥାନ୍ତି। ଅର୍ଥାତ୍ ଆପଣଙ୍କର ଭାବ, ଭାଗ୍ୟର ଭାବ ସ୍ଲୋରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ଶନି ବର୍ତ୍ତମାନ ଅସ୍ତ ଅବସ୍ଥାରେ ଅଛନ୍ତି। ଶନିଙ୍କର ଉଦୟ ହେଲେ 12 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ସାଥ ଦେବ। ବିଶେଷ କରି ଏଇ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭାଗ୍ୟ ପୁରା ସାଥ ଦେବ। ଏପ୍ରିଲ 14ରୁ ମେ 14 ଯାଏଁ ଆପଣଙ୍କର ବହୁତ ଭଲ ରହିଛି ଭାଗ୍ୟ। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟରରେ ସରକାରୀ ସ୍ତରରେ ହେଉ, ଇନଭେଷ୍ଟମେଣ୍ଟ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଆପଣଙ୍କୁ ସବୁ କ୍ଷେତ୍ରରେ, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ହେଉ, ଆପଣଙ୍କୁ କୃତକାର୍ଯ୍ୟ ମିଳିବ। ଆପଣ ଯଦି ବି ଯେଉଁଠି ଚାହୁଁଛନ୍ତି ଆଡ଼ମିସନ୍ ପାଇଁ, ଆପଣ ଆଡ଼ମିସନ୍ ପାଇପାରିବେ। ଆପଣଙ୍କ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ ଆପଣ ନୂତନ ଜବ୍ ବି ମିଳିପାରିବ, ପ୍ରମୋସନ୍ ହେବାର ସୁଯୋଗ ମିଳିଛି, ଦରମା ବୃଦ୍ଧିରେ ବି ଆପଣଙ୍କର ସୂଚନା ମିଳୁଛି। ଗ୍ୟାରେଣ୍ଟି ଆପଣଙ୍କୁ ନୂତନ କର୍ମ ନିଯୁକ୍ତି ମିଳିବ। ଏପ୍ରିଲ 14 ପରେ ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଜାଣିବ ଆପଣଙ୍କର ବେପାର ବାଣିଜ୍ୟ କେମିତି ରହିବ। ଆପଣଙ୍କ ବାଣିଜ୍ୟ କ୍ଷେତ୍ର ମଧ୍ୟମ ରହିବ। ବିଶେଷ କରି 11 ଏପ୍ରିଲ ପରେ ବୁଧଙ୍କର ଚଳନ ହେବା ପରେ, ଅଷ୍ଟମରେ ଯେଉଁ ବୁଧ ଅବସ୍ଥାନ କରୁଛନ୍ତି, ନବମ ଘରକୁ ଚେଞ୍ଜ ହେବା ପରେ ଆପଣଙ୍କର ବିଜନେସ୍ରେ ଉନ୍ନତି ଦେଖାଯିବ। ବିଶେଷ କରି ଏ ମାସରେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟମ ରହିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି